ଚାଷ ଜମିକୁ ଜଳସେଚନ ନାଁରେ ଅର୍ଥ ହଡପ, କାମରେ ଲାଗୁନି ଚେକ୍ଡ୍ୟାମ୍। ବଲାଙ୍ଗୀର ଜିଲ୍ଲା ହୀରାପୁର ପଞ୍ଚାୟତର କସଙ୍ଗାଇ ନାଳରେ ନିର୍ମାଣ ହେଉଛି ଚାରୋଟି ଚେକ୍ଡ୍ୟାମ୍। ପ୍ରଥମ ଚେକ୍ଡ୍ୟାମ 1974 ମସିହାରେ ନିର୍ମାଣ ହୋଇଛି, ଏଥିରେ ପାଣି ରହିଛି। କିନ୍ତୁ 100 ମିଟର ବ୍ୟବଧାନରେ ସେହି କୁସଙ୍ଗାଇ ନାଳରେ ପୁଣି ଆଉ ଏକ ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି, ଯାହାକି ଚାଷୀଙ୍କ କୌଣସି କାମରେ ଆସୁନି। ଚେକ୍ଡ୍ୟାମ୍ର ସାଇଟ୍ରେ ମାଟି ଫିଲିଂ ନକରି ଠିକାଦାରକୁ ଅର୍ଥ ଦିଆଯାଉଛି। ଚେକ୍ଡ୍ୟାମ୍ରେ ବୁନ୍ଦାଏ ପାଣି ନଥିବା ବେଳେ ଅନାବନା ଘାସରେ ଭର୍ତ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଚେକ୍ଡ୍ୟାମ୍ କଲେ, ତାର 1% ବି କାମରେ ଲାଗିଲା ନାହିଁ। ଚେକ୍ଡ୍ୟାମ୍ କାମ ହେଇଛି, ବାକି ସେନା ଆଜିକି 3 ବର୍ଷ ହେଲାନ ମାଟି କାମ ହେଇନି। ଆଉ ଗୋଟିଏ ଯେନ୍ଟାକି କଲଭର୍ଟଟେ ସେନା ଲେଖା ହେଇଛି 2017-18, ବାକି ଲେଖା ହେଇଛି ସେନା କାମ ହେଇନି। ସେଥିରେ ମୁଁ ୱାର୍ଡ ମେମ୍ବର ଥାଇକି ମଧ୍ୟ ଜାଣୁନି ସାର୍, ପଇସା ବିଲ୍ ହେଇଛି କି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି, ବାକି ମୁଁ ଯାହା ଜାଣୁଛି ପଇସା ବିଲ୍ ହେଇଯାଇଛି। ଏଇଟା ସରପଞ୍ଚ ଏଓ ଆଉ ଯିଏ ମିଶିଥିବା ଠିକାଦାର, ଏଇଟା ଯଦି ଆମେ ସରପଞ୍ଚ କି ଏଓକେ ଧର୍ମା ପ୍ରଶାସନ ହେଇକିରି ଖୋଲତାଡ଼ କରବା, ବେଲେ ଅଟୋମେଟିକ୍ ସେମାନେ ଜାଣିବେ ଯେ ଆକ୍ଚୁଆଲି ମିଶିଛନ୍ କି ଆର୍ ପଇସା ଖାଇଛନ୍। ଏଇଟା ପ୍ରଶାସନ ମିଶିଛେ ବୋଲି ସବୁ ଜିନିଷ ହେଇପାରୁଛି ଆଜ୍ଞା, ଯଦି ପ୍ରଶାସନର ଇନଭଲ୍ଭ ନି ରହିଲେ ପଇସା କେନ୍ତା କିରି ଉଠବା ଆଜ୍ଞା। ସେହି ସମାନ ନାଳରେ 100 ମିଟର ବ୍ୟବଧାନରେ ଆଉ ଏକ ଚେକ୍ଡ୍ୟାମ୍ ନିର୍ମାଣ କରିଛି ପ୍ରଶାସନ, ଏଠି ବି ସେହି ସମାନ ଅବସ୍ଥା। ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି, ହେଲେ ଚାଷ ଜମିକୁ ପାଣି ତ ଦୂରର କଥା, ଗାଈଗୋରୁ ବି ପିଇବାକୁ ବୁନ୍ଦାଏ ପାଣି ନାହିଁ। ଏଠି ପ୍ରଶ୍ନ ଉଠୁଛି, ଚେକ୍ଡ୍ୟାମ୍ରେ ପାଣି ରହୁନାହିଁ, ତାହେଲେ ଗୋଟିଏ ନାଳରେ 100 ମିଟର ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଚେକ୍ଡ୍ୟାମ୍ କାହା ସ୍ୱାର୍ଥରେ ନିର୍ମାଣ ହେଉଛି? କେବଳ ଠିକାଦାରକୁ ପୋଷିବାକୁ କି ବୋଲି ହୀରାପୁର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଯଦି କୋଟି କୋଟି ଟଙ୍କା କାମ ଯଦି ହୀରାପୁର ପଞ୍ଚାୟତରେ ହେଉଛି, ଯେନ୍ଟା ତାର ମୂଳ ଦ୍ୱାର, ଯେନ୍ଟା କି ତାର ଭଣ୍ଡାର ଘର, ସେ ଭଣ୍ଡାର ଘରକେ ମେଲା କରିକି ରଖିଛନ୍, ମାତ୍ର ଭଟ୍ଟାରେ ଲାଖ ଲାଖ ଟଙ୍କା ନେଇକରି ଲୋକ ପଲେଇ ଯାଉଛନ୍, ମାତ୍ର ଇନେ ଭଣ୍ଡାର ଘରକେ ଗଲେ ମେଲା ରଖି ଦେଇଛନ୍। ଆମେ ବର୍ତ୍ତମାନ 4 ବରଷ ହେଲାନ ଗ୍ରାମସାଥୀମାନେ କିଛି ହୀରାପୁରରେ କାମ ହେବାରଟା ନିଶ୍ୱର ପାଇବାର ଯାଏ, ଆମେ ନିଜେ ଗ୍ରାମସାଥୀ ଏପର୍ଯ୍ୟନ୍ତ ଅଭିଯୋଗ ମୋ ପାଖକୁ ଆସିନାହିଁ। ଅଭିଯୋଗ ଆସିଲେ ତାର ତଦନ୍ତ କରିକି ଯଦି ଠିକ୍ ହେଇନଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 4-4ଟି ଚେକ୍ଡ୍ୟାମ୍ ନିର୍ମାଣ ହେଲା, ହେଲେ କାହା ସ୍ୱାର୍ଥରେ? ଚାଷୀ ତ ଚେକ୍ଡ୍ୟାମ୍ର ଲାଭ ଉଠାଇ ପାରୁନାହାନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲାରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।